ହ୍ୟାଲୋ, ନମସ୍କାର। ମୁଁ ଉମାକାନ୍ତ ବେହେରା, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଏକ ନୂଆ ବ୍ଲଗ୍ରେ। ଆଉ ଏଇ ବ୍ଲଗ୍ଟି ଏକ ବହୁତ ସୁନ୍ଦର ବ୍ଲଗ୍ଟେ ହେବ, କାରଣ ଏଇ ବ୍ଲଗ୍ରେ ଆମେ ଏମିତି ଏକ ସ୍ଥାନରେ ଆସି ପହଞ୍ଚିଛୁ। ଏ ସ୍ଥାନଟି ଅବିସ୍ମରଣୀୟ, ମନେ ରହିବ ସବୁଦିନ ପାଇଁ। କାରଣ ଏ ସ୍ଥାନରେ ଆମେ ଯାହା ଯାହା ଦେଖୁଛୁ, ଯାହା ଆଖିକୁ ବିଶ୍ୱାସ କରିପାରିବ ନାହିଁ, ସେଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। କାରଣ ଆମେ ପ୍ରତ୍ୟେକ ଏଇ ସିଜିନ୍ରେ ଆମେ ଫିଲ୍ କରନ୍ତି ଯେ ଶୀତ ଦିନରେ ଗରମ ପାଣିର ଆବଶ୍ୟକ ଥାଏ। ଶରୀରକୁ ଉଷ୍ମତା ପହଞ୍ଚାଇବା ପାଇଁ ଗରମ ପାଣିକୁ ବ୍ୟବହାର କରିକି ଆମ ଶରୀରରେ ଶୀତକୁ ଆମେ ଇଏ ଦୂରେଇଥାନ୍ତି। କିନ୍ତୁ ସେଇ ଜାଗାରେ ନିଆଁର ବି ଆବଶ୍ୟକତା ଥାଏ। 100% ସମସ୍ତେ ଜାଣିଛନ୍ତି ଯେ ବିନା ନିଆଁରେ ପାଣି ଗରମ ହେବା ଅସମ୍ଭବ। କିନ୍ତୁ ସେଇ କ୍ଷେତ୍ରରେ ଆମେ ଲକ୍ଷ୍ୟ କରିବା, ଆମେ ଯେଉଁ ଜାଗାକୁ ଆସି ପହଞ୍ଚିଛୁ, ସବୁଠୁ ବଢ଼ିଆ କଥା, ବିନା ନିଆଁରେ ବି ଏଠି ପାଣି ଗରମ ହୁଏ ଏବଂ ତାର ରିସର୍ଚ୍ଚ ଆଜି ପର୍ଯ୍ୟନ୍ତ କେହି ସଫଳ କରିପାରିନାହାନ୍ତି। ତାକୁ ଆପଣ କୌଣସି ସାଇଣ୍ଟିଷ୍ଟ ବି କହିପାରିନାହାନ୍ତି, ଏଇ ପାଣିଟି ଗରମ କାହିଁକି ଏମିତି ନର୍ମାଲ ହିସାବରେ ହେଇପାରୁଛି ବା ପ୍ରାକୃତିକ ହିସାବରେ ଗରମ ପାଣି ଫୁଟିବାଟା ବିନା ନିଆଁରେ, ବିନା ଅଗ୍ନିରେ କେମିତି ସେ ପାଣି ଗରମ ହେଉଛି। ଯେମିତି ଜଗନ୍ନାଥଙ୍କର ମହାପ୍ରସାଦ, ତାଙ୍କର ଗୋଟିଏ ଚୁଲାରେ ଶହ ଶହ ରୋଷେଇ ହାଣ୍ଡିଶାଳ କ୍ଲିଅର ହେଇଯାଏ, ଠିକ୍ ସେଇଭଳି ବିନା ନିଆଁରେ ବି ଏଠି ପାଣି ଗରମ ଇଏ ହେଉଛି। ଇଏ ହେଲା ଓଡ଼ିଶାର ପ୍ରାକୃତିକ, ଆଉ ଇଏ ହେଲା ଓଡ଼ିଶାର ସୌଭାଗ୍ୟ ଯେ ଅନେକ ଜିନିଷ ଯେଉଁଟାକି ଆପଣଙ୍କୁ ଦେଖିଲେ ବି ଆଶ୍ଚର୍ଯ୍ୟ ଲାଗିବ, ଆପଣ ଭାବି ବି ପାରିବେ ଅସମ୍ଭବ, ଆପଣ ମାନଙ୍କୁ ଆସିନଥିବ ଜିନିଷ ଯେ ପାଣି ଅଟୋମେଟିକ୍ କେମିତି ଗରମ ପାଣି ଫୁଟିକି ଆପଣଙ୍କ ଶରୀରକୁ ଉଷ୍ମତା ପହଞ୍ଚାଇବ। ଦେଖନ୍ତୁ, ଇଏ ସେ ଜାଗା, ଯେଉଁ ଜାଗାରେ ଆପଣଙ୍କର ପାଣି ଅଟୋମେଟିକ୍ ତଳୁ ଗରମ ହେଇ ଉପରକୁ ଆସୁଛି। ଇଏ ପାଣି ଗରମ ହେଇ ତଳକୁ ବି ଯାଉଛି। ଆଉ ସେଥିରେ ଆମର ଯେଉଁମାନେ ଭକ୍ତ ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିକି ସେଠି ସ୍ନାନ କରିକି ଯାଉଛନ୍ତି। ଏବଂ ଏହାର ଗୋଟେ ବହୁତ ମହତ୍ତ୍ୱ ଗୁଣ ଯାହା ଏଠି ଶୁଣିବାକୁ ମିଳୁଛି, ଲୋକଙ୍କ ପାଖରୁ ମୁଁ ଜାଣିବାକୁ ପାଉଛି ଯେ ଇଏ ପାଣିରେ ଯେଉଁମାନେ ସ୍ନାନ କରନ୍ତି, ଏ ପାଣିରେ ଯେଉଁମାନେ ଗାଧାନ୍ତି, ସେମାନଙ୍କର ଅନେକ ରୋଗ ବ୍ୟାଧି କମିଯାଏ, ଚର୍ମ ରୋଗ ଠିକ୍ ହୋଇଯାଏ ଏବଂ ସେମାନଙ୍କର ଶରୀର ସୁସ୍ଥ ଆଡ଼କୁ ଆସିପାରେ। ତ ଦେଖନ୍ତୁ ପାଣିର, ମୁଁ କହିବି ମୋ ଯେଉଁ ଭାଇ କ୍ୟାମେରା ଧରିଛନ୍ତି, ପାଣି କେମିତି ଭାବରେ ତଳୁ ଫୁଟୁଛି ଏବଂ ପୁରା ଯେମିତି ଗୋଟେ ଗରମକୁ ବହୁତ ଅନେକ ବଡ଼ ଉତ୍ତାପ ପହଞ୍ଚୁଛି ତଳୁ, ଯେମିତି କିଏ ଗୋଟେ ନିଆଁ ଲଗେଇଛି, ସେ ନିଆଁର ତାପରେ ଏ ଜଳଟି ଉପରକୁ ଉପରକୁ ବାଷ୍ପ ହୋଇ ଚାଲିଛି। ଏଇଟା ବହୁତ ମନଲୋଭା ଦୃଶ୍ୟ। ଏ ଦୃଶ୍ୟ ମୋ ମେ ବି ଦେଖିବା ମାନେ ଦୁର୍ଲଭ କହିବାକୁ ଗଲେ ଚଳିବ, କାରଣ ଏ ଦୃଶ୍ୟ ମନକୁ ବହୁତ ମୋହିତ କରୁଛି। ଏତେ ସୁନ୍ଦର ପରିବେଶ। ଇଏ ପରିବେଶରେ ଶୀତ ତ ଲାଗୁଛି ସତ, କିନ୍ତୁ ଇଏ ପରିବେଶରେ ରହି ଏଭଳି ଏକ ଦୃଶ୍ୟକୁ ମୁଁ ଉପଭୋଗ କରି ମନକୁ ଆହୁରି ପ୍ରଫୁଲ୍ଲ ଯୋଗାଉଛି ଯେ ହଁ, ଏଭଳି ଏକ ଜାଗାରେ ମୁଁ ଅଛି, ମୋ ପାଖରେ ମୋ ଭାଇ ବି ଅଛନ୍ତି, ବନ୍ଧୁ ଅଛନ୍ତି, ମୋ ଓଡ଼ିଶାବାସୀ ଅଛନ୍ତି। ଭଗବାନଙ୍କୁ ମୁଁ ଏତିକି ମୁଁ ଧନ୍ୟ ବି ମନେ କରୁଛି ଯେ ମୁଁ ଏମିତି ଏକ ଜାଗାରେ, ଏମିତି ଏକ ପ୍ରଦେଶରେ ମୁଁ ଜନ୍ମ ନେଇଛି, ଯେଉଁ ପ୍ରଦେଶରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାସ ଏବଂ ଅନେକର ପ୍ରାକୃତିକ ଭରା ଏକ ବିସ୍ମୟଜନକ ଦୃଶ୍ୟମାନ ମୋ ପାଖରେ ଆସି ପହଞ୍ଚିଛି, ଯାହାର କଳ୍ପନା ବି କାହା ସାଇଣ୍ଟିଷ୍ଟ ପାଖରେ ନଥିଲା କି ଅନେକ ଲୋକଙ୍କ ପାଖରେ ଭାବନା ନଥିବ ଯେ ଓଡ଼ିଶା ପ୍ରଦେଶର ବ୍ୟକ୍ତିଙ୍କ ପାଖରେ ଏତେ ସବୁ ସଫଳ ସବୁ ଜିନିଷ ଅଛି, ଯାହା କେହି ଆଜି ପର୍ଯ୍ୟନ୍ତ ସ୍ଥିର କରିପାରିନାହାନ୍ତି, କେହି ଆଜି ପର୍ଯ୍ୟନ୍ତ ବଖାଣି ପାରିନାହାନ୍ତି ଯେ ଜିନିଷ ହେଉଛି କେମିତି, ଏକୁ ସମ୍ଭବ କରୁଛି କିଏ। ତ ସମସ୍ତଙ୍କୁ ମୋର ଅନୁରୋଧ, ମୁଁ ସମସ୍ତଙ୍କ ଓଡ଼ିଶାବାସୀଙ୍କୁ, ଯେଉଁମାନେ ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ ଚାହୁଁଛନ୍ତି, ତା ଭିତରୁ ଇଏ ଗୋଟେ ବି ପର୍ଯ୍ୟଟନ ସ୍ଥଳୀ, ଯେଉଁ ସ୍ଥଳୀରେ ଆପଣ ଶୀତ ଦିନରେ, ଏଇଟା ବହୁତ ଲାଭ କଥା କି ଶୀତ ଦିନମାନଙ୍କରେ ଆପଣ ସକାଳୁ ଯଦି ଆସି ପହଞ୍ଚୁଛନ୍ତି ଆଉ ସେ ଶୀତକୁ ଆପଣ ଟିକେ ଶରୀର ଠାରୁ ଦୂରେଇ ଦେବାକୁ ଚାହୁଁଛନ୍ତି, ଏଇଠି ଉଷ୍ମତା ପାଣି ଅଛି। ଏଇ ଉଷ୍ମ ପାଣିରେ ଆପଣ ନିଜ ଶରୀରକୁ ଭିଜେଇ ଆପଣ ଶୀତକୁ ଦୂରେଇ ପାରିବେ ଏବଂ ଶୀତ ଥରୁଟେ ଦୂରେଇ ଗଲା ପରେ ସକାଳର ଯେଉଁ ସୂର୍ଯ୍ୟ କିରଣର ଖରା ଆପଣଙ୍କ ଶରୀରରେ ପହଞ୍ଚି ପଡ଼ିବ, ତାହାର ଉପଦ ଆପଣ ଜାଣିଥିବେ। ମୁଁ ଆଶା କରିବି ଆପଣମାନେ ନିଶ୍ଚୟ ଆସିବେ, ଏ ଜାଗାକୁ ବୁଲିବେ। ଏବଂ ହଁ, ମୁଁ କହୁଛି କ୍ୟାମେରାମ୍ୟାନଙ୍କୁ, ସେ ଦେଖେଇବେ, ଶୋ କରାଇବେ। ଏଠି ଅନେକ ଭାଇମାନେ ଏହାର ମଜା ବି ନେଉଛନ୍ତି। ପାଣି, ବିନା ପାଣି ଗରମ କରିକି ସେମାନେ ଯେଉଁ ଖୁସି ଅନୁଭବ କରୁଛନ୍ତି, ମାଆକୁ କହୁଥିବା, "ମା, ପାଣି ଗରମ କର, ପାଣି ବିନା ଗରମରେ ଆମେ କେବେ ଗାଧେଇ ପାରିବୁନି।" କିନ୍ତୁ ଏ କ୍ଷେତ୍ରରେ ମାଆର ଆବଶ୍ୟକ ନାହିଁ। ଏଠି ମାଟି ମା ହିଁ ଗରମ ପାଣି କରିଦେଉଛି। ଏଇଟା ବଡ଼ ଖୁସିର କଥା। ଏଠି ମାଟି ମା ଆମକୁ ସପୋର୍ଟ କରୁଛି। ସିଏ ତା ପିଲାମାନଙ୍କୁ ଯତ୍ନ ନେଉଛି। ସେ ତା ପିଲାର କଥା ବୁଝିକି ଗରମ ପାଣି ସୃଷ୍ଟି କରିଦେଇଛି। ବହୁତ ବଡ଼ ଖୁସି କଥା ଯେ ଇଏ ପାଣିରେ ଯେତେବେଳେ ଆପଣ ଗାଧେଇବେ, ଏଥିରେ ଅନେକ ରୋଗ ବି କ୍ଲିଅର ହୁଏ ବୋଲି ଆଉ ଶୁଣାଯାଉଛି। ଅନେକ ଚର୍ମ ରୋଗ ସମସ୍ୟା ଦୂର ହେବ ଏବଂ ଆପଣଙ୍କର ଦେହ ବି ସୁସ୍ଥ ରହିବ। ଗରମ ପାଣି ଗାଧେଇ ପାରିବେ, ଏ ପାଣିର କ'ଣ ଆବଶ୍ୟକତା ଅଛି? ସମସ୍ତେ କହନ୍ତି ଏଇ ପାଣି ଗାଧେଇଲେ କାଚୁ କୁଣ୍ଡିଆ, ଏମିତି ଚର୍ମ ରୋଗ ଭଲ ହୁଏ ବୋଲି। ସେଥିରେ ଆଉ ଅଧିକ କିଛି ତ ଆମେ ଜାଣିନୁ। ଏ ପାଣି ଗରମ କାହିଁକି, କେମିତି ହେଉଛି, ତାର କିଛି ରିଜନ ଆଜି ମଧ୍ୟ ବାହାରି ପାରୁଛି ନା ବାହାରି ପାରୁନି? ଆର ବି ରିଜନ ବାହାରି ପାରୁନି। କେତେ ବୈଜ୍ଞାନିକ ଚେଷ୍ଟା କଲେ ମଧ୍ୟ ହେଇପାରୁନି। ହେଇପାରୁନି। ମାଟି ଖୋଳିବା ପ୍ରକ୍ରିୟା କେବେ ହେଇଛି କି? ପାଣି ଶୁଖିବାର ପ୍ରକ୍ରିୟା କେବେ ଶୁଖିଛି କି? ମାନେ ବିନା ପାଣି ଶୁଖିବାରେ, ବିନା କୌଣସି ଯେତେ ପରୀକ୍ଷା କଲେ ବି ୟାର ସମାଧାନ କେହି ବାହାର କରିପାରୁନାହାନ୍ତି। ସବୁଠୁ ବଡ଼ ବିସ୍ମୟକର କଥା ଯେ ଦେଖିଦିଅନ୍ତୁ, ଆଉ ଥରେ କହିବି କ୍ୟାମେରା ଭାଇଙ୍କୁ, ଏଠି ମାଆଙ୍କର ସେଇ ପଥରମାନଙ୍କରେ ସବୁ ପୂଜା ଅର୍ଚ୍ଚନା ଭଳି ସିଷ୍ଟମ୍ ରଖାଯାଇଛି, ଯେଉଁଥିରେ ପୂଜା ବି କରାଯାଉଛି। ବିଭିନ୍ନ ପ୍ରକାର ବେଲପତ୍ର ଦେଇ ସୁସଜ୍ଜିତ କରାଯାଇଛି। ଆପଣଙ୍କର ଅନେକ ସୁନ୍ଦର ମୟୂରର ପଙ୍ଖ ଲଗାଯାଇଛି। ଏଠି ନନା ବି ଠିଆ ହେଇଛନ୍ତି, ନନା ବି ପୂଜୁଛନ୍ତି। ବହୁତ ଖୁସି ଲାଗିଲା। ନନା ତ ଭିତରେ ଅଛନ୍ତି, ତାଙ୍କୁ କ'ଣ ପଚାରି ହେବ? ଯଦି ପଚାରି ହେବ, ଚେଷ୍ଟା କରିବା। ଯଦି ସେ ଦୁଇ ପଦ ନନା ଆମ କଥା ରଖିବେ, ନନା ଯଦି ଦୁଇ ପଦ କଥା କହିବେ, ଏ ବିଷୟରେ ଜଣେଇବେ, ଆମେ ବହୁତ ନିଜକୁ ଭାଗ୍ୟ ମନେ କରିବୁ। ନନା ପ୍ରଣାମ। କ'ଣ ଦୁଇ ପଦ କଥା କୁହନ୍ତୁ। ଟିକେ କ୍ୟାମେରାକୁ କହିବି, ଦୁଇ ପଦ କଥା କୁହନ୍ତୁ। ଏ ମହତ୍ଵ, ଏହାର ବିଶେଷତ୍ୱ, ଅନେକ ଲୋକ ଏଠିକି ଆସୁଛନ୍ତି। ଗରମ ପାଣି କେମିତି ଏ ସୃଷ୍ଟି ଏବଂ ମାଆଙ୍କର ଯେଉଁ ଆବିର୍ଭାବ ଜଳ ଭିତରେ, ଇଏ କେମିତି କ'ଣ ଆପଣଙ୍କୁ ଇଏ କରୁଛି, ଟିକେ ଇଏ କୁହନ୍ତୁ। ବହୁତ ପୁରାତନ। ବହୁତ ପୁରାତନ। ହଁ, ହଜାର ସାଲ ହବ। ହଜାର ବର୍ଷ ତଳର ଏସବୁ ଜିନିଷ? ହଁ। ବହୁତ ଆଗରୁ, ଆମର ଜେଜେବାପା ଅମଳରୁ ବାହାରିଛି। ବାହାରିଛି। ହଁ। ଆପଣ ଏଠି କେତେ ବର୍ଷ ଧରି କାର୍ଯ୍ୟରତ ଅଛନ୍ତି? ଏଇଠି ହବ 4 ବର୍ଷ। 4 ବର୍ଷ ଧରି କରୁଛନ୍ତି? ହଁ। ଆଚ୍ଛା। କେମିତି କ'ଣ ସବୁ ଲୋକଙ୍କର, କେମିତି ଏଠିକାର ଯୋଉ ପର୍ଯ୍ୟଟନ ସ୍ଥଳୀ ହିସାବରେ ପ୍ରତ୍ୟେକ ଦିନର ଗମନାଗମନ କେମିତି କ'ଣ ରହୁଛି? ଏଇଠି ରହୁଛି ସବୁ। ଏବେ ତ କିଛି ଗହଳି ନାହିଁ। ହଁ ହଁ କାର୍ତ୍ତିକ ମାସରେ ଆସିବେ, ପ୍ରବଳ ଗହଳିରେ। ଆଚ୍ଛା, ତାହେଲେ କାର୍ତ୍ତିକ ମାସରେ ଆପଣଙ୍କର ଗହଳି ପ୍ରବଳ। ସେଠି ସେ ସମୟରେ କ'ଣ କ'ଣ ପର୍ବପର୍ବାଣି ପଡ଼େ? ସେଠି ଯାତ୍ରା ହୁଏ, ମାଙ୍କର ଯାତ୍ରା। ମାଙ୍କର ଯାତ୍ରା ହୁଏ କି? ହଁ। ଯାତ୍ରା ହୁଏ ସେ ସମୟରେ? ସେ କାର୍ତ୍ତିକ ମାନେ ନାଚ ଫାଚ ଲାଗିଥାଏ। ନାଚ ଲାଗେ? ହଁ। ଆଚ୍ଛା, ସେଇ ସମୟରେ ଲୋକ ଜନତା ଭିଡ଼ ରୁହନ୍ତି? ହଁ। ଆଉ କୁହନ୍ତୁ, ଆଉ କ'ଣ ଅଛି କୁହନ୍ତୁ, ଏଠିକାର ବିଶେଷତ୍ୱ କିଛି ଜଣାନ୍ତୁ, ଜନତା ମାନେ ଶୁଣିବାକୁ ଚାହୁଁଛନ୍ତି। ଏଇଠି ଯାହାର ଯାହା ଯୋଉ ସ୍ତ୍ରୀଙ୍କର ପୁଅ ଝିଅ ହଉନଥିବେ, ସେ ଆସିପାରେ ଫଳକୁ ମାଙ୍କ ପାଖରେ ମାନସିକ କରିକି। ସଫଳ କେହି ପାଇଛନ୍ତି ନା ଆପଣ? ହଁ, ପାଇଛନ୍ତି। ବହୁତ ବଡ଼ ଖବର। ନନା କହିଲେ ଯେ ଯେଉଁମାନଙ୍କର ଯେଉଁ ସନ୍ତାନ ସନ୍ତତି ନ ହେଉଥିବା ପିଲାଙ୍କର ପିଲା ପୁତ୍ର ପୁତ୍ର ସନ୍ତାନ ନ ହେଉଛି, ସେମାନଙ୍କର ପୁତ୍ର ସନ୍ତାନ ନିମନ୍ତେ ନିଶ୍ଚୟ ଟିକେ ଆସିପାରିବେ। ସେମାନଙ୍କର ସବୁଠୁ ବଡ଼ ମନସ୍କାମନା, ସବୁଠୁ ସନ୍ତାନ ସନ୍ତତି ଦୁଃଖ ଯେଉଁମାନଙ୍କର ମନରେ ଅଛି, ସେମାନେ ତକିଆ ଧରି କାନ୍ଦିବା ଅପେକ୍ଷା ମାଆଙ୍କ ଦର୍ଶନ ଲାଭ କରନ୍ତୁ, ମାଆଙ୍କ ଠାରେ ଅଳି କରନ୍ତୁ। ନିଶ୍ଚିତ ଏ ତପ୍ତପାଣି ମନ୍ଦିର ପାଖରେ ତପ୍ତପାଣି ମା ନିଶ୍ଚିତ ରୂପେ ମନସ୍କାମନା ପୂର୍ଣ୍ଣ କରିବେ। ଆଉ ନନା କ'ଣ କୁହନ୍ତୁ ଏ ଗରମ ପାଣି, ଫୁଟା ପାଣି ବିଷୟରେ, ତପ୍ତ ପାଣି ବିଷୟରେ? ଏ ତ ପ୍ରବଳ ଗରମ। ଏବେ ଆହୁରି ଏତେ ଗରମ ନାହିଁ, ଆଗେ ବହୁତ ପ୍ରବଳ ଗରମ ହବ। ଆଚ୍ଛା, ଯେଉଁ ସମୟରେ ଗ୍ରୀଷ୍ମ ସିଜନ ବା ଯେଉଁ ଖରା ସିଜନରେ ପାଣି ଗରମ ଟେମ୍ପରେଚର ବଢ଼ିଯାଏ, ଆଉ ଶୀତ ଦିନରେ ଟିକେ କମ୍ ରୁହେ, କାରଣ ଶୀତର ପ୍ରଭାବ ଯୋଗୁଁ ପାଣିର ଟେମ୍ପରେଚର ଟିକେ କମି ଆସେ, ତାର ରିଜନ ଏହା ହୋଇପାରେ? ହଁ। ଏହା ହେଇପାରେ। ଯେମିତି ଆପଣ ନନାଙ୍କ କଥା ଶୁଣିଲେ ଯେ ଶୀତ ଋତୁ ପାଇଁ ଟିକେ ଟେମ୍ପରେଚର ଡାଉନ୍ ହେଇପାରେ, କିନ୍ତୁ ଗରମ ସିଜନରେ ଆପଣ ଆସିଲେ ପାଣିର ଟେମ୍ପରେଚର ଆହୁରି ବଢ଼ିଯାଏ ଏବଂ ତାର ପାଣିକୁ ସ୍ପର୍ଶ କରିବା ବି ଟିକେ କଷ୍ଟକର ହୁଏ। ଆଉ ନନା କିଛି କହିବେ କି କହିଦିଅନ୍ତୁ ଦର୍ଶକମାନଙ୍କୁ, ଆମର ଭକ୍ତମାନଙ୍କୁ। ସମସ୍ତେ ଆସନ୍ତୁ, ମାଙ୍କର ଦର୍ଶନ କରି ଯାଆନ୍ତୁ। ଯେମିତି ଆପଣ ଶୁଣିଥିଲେ ନନାଙ୍କର କଥା, ମୋ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ପ୍ରଣାମ। ଆପଣ ସମୟ ଦେଲେ, ଆମ ଭକ୍ତମାନଙ୍କୁ କିଛିଟା ତାଙ୍କର ବକ୍ତବ୍ୟ ରଖିଲେ। ତାଙ୍କର କହିବା କଥା, ଏଠିକି ଯେଉଁମାନଙ୍କର ସନ୍ତାନ ସନ୍ତତି ସମସ୍ୟା ବି ଅଛି, ସେମାନେ ଆସନ୍ତୁ। ନିଜର କୌଣସି ଚର୍ମ ରୋଗ ସମସ୍ୟା ଅଛି, ସେମାନେ ଆସନ୍ତୁ। ଦେହର ସୁସ୍ଥ କାମନା କରି, ନିଜର ମଙ୍ଗଳ କାମନା କରି ସେମାନେ ବି ଆସନ୍ତୁ। ଏଠି ନିହାତି ରୂପେ ମାଆଙ୍କର ଆଶୀର୍ବାଦ ଲାଭ କରିବେ, ନିଜର ଜୀବନକୁ ସୁରକ୍ଷିତ ଏବଂ ନିଜ ଜୀବନକୁ ଲମ୍ବା ରାସ୍ତାରେ ନେଇ ଯାଇପାରିବେ। ରହିଲି, ନମସ୍କାର।